କାଲି 5টাରେ ଆସିଥିଲୁ 108 ଆମ୍ବୁଲାନ୍ସରେ ଆସିଥିଲୁ। ଏଇନେ ଷ୍ଟାର୍ଟ ହେଲା ପରେ ଆସିଥିଲୁ ଡକ୍ଟରଙ୍କୁ ଦେଖେଇଲା ପରେ ସିଏ ତ ମୋତେ ତ ଭିତରୁ ଛାଡୁନଥିଲେ କିନ୍ତୁ ଚିଡ଼ିମିଡ଼ି ହେଲେ କହିଲେ ତମେ ଖାଲି ରେଷ୍ଟ ନିଅ ଇଞ୍ଜେକ୍ସନ ଗୋଟେ ଦେଲେ ଦେଲା ପରେ କହିଲେ ତମେ ରେଷ୍ଟ ବସ ଖାଲି ବସ କିଛି ଚେକଅପ୍ ଫେକଅପ୍ କିଛି କଲେନି ପିଲା ବଞ୍ଚିଛି କି କଣ ହଉଛି କି କଣ ନାହିଁ କିଛି ଚେକ୍ କଲେନି ଖାଲି କହିଲେ ରେଡି ଅଛି କିଛି ନାହିଁ ବସ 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 କହି ସକାଳ ଯାକେ ବି ଆମେ 8 ଥର ଖଣ୍ଡେ ରାତିରେ ଯାଇଛୁ ରାତିରେ ଗଲାବେଳକୁ ଡକ୍ଟର ନଥିଲେ ନର୍ସ ଚେକ୍ କରିକି କହିଲେ ସେଠୁ ଇଞ୍ଜେକ୍ସନ କଣ ଗୋଟେ ଦେଇଥିଲେ ଆସିଲା ବେଳକୁ ସେଠୁ ସକାଳେ ଯେମିତି କିଛି ନ କଲେ ବାଧ୍ୟ ହେଇକି ଆମେ ନିଜ ତରଫରୁ କିଛି ଅବହେଳା କଲେ ଫିଙ୍ଗା ଫୋପଡ଼ା ଯେମିତି କଥାବାର୍ତ୍ତା କଲେ ମାଝି ସାର୍କୁ ଆଉ କଳ୍ପନା ମ୍ୟାଡାମ ସେଠୁ ସକାଳେ ଯେମିତି ବାହାରେ ଯାଇକି ଚେକ୍ କଲା ବେଳକୁ ପିଲାଟା ମରିଯାଇଛି ଟୋଟାଲି ଡକ୍ଟର କାରଣ ଆମେ ଯେତେବେଳେ ପେନ୍ ହଉଥିଲା ପ୍ରଥମରୁ ହିଁ ଆସିଛୁ କିଛି ମାନେ ପିଲା ସେତେବେଳକୁ ଠିକ ଥିଲା ବୁଲୁଥିଲା ସବୁ କରୁଥିଲା ସେ ଟୋଟାଲ ଚେକ୍ କଲେନି କିଛି କଲେନି କି କହିଲେନି ଯେ ସିଜରିଆନ କର କି କିଛି କର ଟୋଟାଲ ତ ଶୁଣିଲେନି ଆଉ ଏଠୁ ମାଦି ସାର୍ କହିଲେ ତମେ କଣ ଏତେ ଇଏ କରିଛ ତମର ବହେ ପଇସା ହେଇଗଲାଣି ଆଉ ଯେମିତି ଆମେ ପ୍ରଶାସନଙ୍କ ପାଇଁ ଦେଖେଇଛୁ ଆଙ୍କ ଦେହ ଟୋଟାଲ ସହିଲାନି ଟୋଟାଲ କିଛି କଲେନି ଟୋଟାଲ କିଛି ତ କଲେନି ଟୋଟାଲ ପକେଇଦେଲେ ଯେମିତି ଆଉ ଯେମିତି ଏମିତି କାହାର ନ ହଉ ଆମ ଭଳିଆ କଷ୍ଟ ନ ହଉ କାହାକୁ ଆମକୁ ଏମିତି ଦଣ୍ଡ ଦିଆ ହଉଛି କାରଣ ଆମେ କିଛି ଭୁଲ କରୁନୁ ଠିକ ଠାକରେ ଆସିଛୁ ଡକ୍ଟର ହିଁ ଅବହେଳା କଲେ